ପିଲାମାନେ, ତମ ଛୋଟବେଳେ ଗପ ଶୁଣିଛ। ଜେଜେମା, ଆଈ ତମକୁ ଗପ କୁହନ୍ତି। ମା ମଧ୍ୟ ଖାଇଲା ବେଳେ, ତମକୁ ଶୁଆଇ ଦେଲା ବେଳେ ଗପ କୁହନ୍ତି, ଶୁଣିଛ। ମୁଁ ଆଜି ତମକୁ ଗୋଟିଏ ଛୋଟ ଗପ କହିବି। ଗପଟିର ନାଁ ହେଲା ହଇଓ ସମୁଦି। ହନୁ ବୈଦ ଆଉ ଗଧିଆ ଥିଲେ ଦି ସଙ୍ଗାତ। ହନୁ ବୈଦ ଦିନେ ଭାବିଲା, ମୁଁ ଟିକେ ଗଧିଆ ସମୁଦି ଘର ଆଡ଼େ ବୁଲି ଆସିବି। ଯେତେବେଳେ ତା ଘରକୁ ଗଲା, ତା ଦୁଆର ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ ବୋଲି କହିଲା। ଯେତେବେଳେ ଗଧିଆକୁ ପ୍ରବଳ ଜ୍ୱର ହୋଇଛି, ଗଧିଆ ଆସ୍ତେ ଆସି ଦୁଆର ଖୋଲିଲା। ହନୁ ପଚାରିଲା, ଗଧିଆ ଆମ ସମୁଦି, ତମର କ'ଣ ହେଇଛି? ନା, ବିଲେଇ ନାନୀ ଦୋକାନକୁ ଯାଇଥିଲି। ବିଲେଇ ନାନୀ ସରାଗରେ ମୋତେ ମିଠା ସିଙ୍ଗଡ଼ା, ବାସି ସିଙ୍ଗଡ଼ା, ଆଳୁଚପ ଖାଇବାକୁ ଦେଲା। ମୁଁ ଟିକେ ଲୋଭ ସମ୍ଭାଳି ନ ପାରି ସେ ତାକୁ ଖାଇଦେଲି। ତା ପରଠୁ ତ ଜ୍ୱର, ଝାଡ଼ା, ମୋତେ ଆଗରୁ ପୁରୁଣା ଶ୍ୱାସ ରୋଗ ଥିଲା, ସବୁ ବାହାରି ପଡ଼ିଲା। ଆଉ କ'ଣ କରିବି? ସେଇଥିପାଇଁ ଏମିତି ଦେହ ଖରାପରେ ପଡ଼ିଛି। ଗଧିଆର ହନୁ ବୈଦ ଔଷଧରେ ଭାରି ବିଶ୍ୱାସ। କ'ଣ କଲା? ହନୁ ବୈଦ ଗଧିଆକୁ ଔଷଧ ଦେଲା। ଗଧିଆର ସେଇଦିନ ଠାରୁ ତାର ଗଧିଆର ଦେହ ଭଲ ହେଇଗଲା। ସେଇଦିନଠୁ ଗଧିଆ କହିଲା, ହନୁ ବୈଦ କହିଲା, ସମୁଦି, କେବେ ଲୋଭରେ ଜୀବନ ପଛେ ଚାଲିଯିବ, କ'ଣ ହବ, ଲୋଭରେ କେବେ କାହାଠୁ ବାସି ଜିନିଷ ଖାଇବ ନାହିଁ, ଦେହ ଖରାପ କରିବ ନାହିଁ। ଗପଟି ଶୁଣିଲେ ପିଲାମାନେ? ଗପରୁ ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି, ତମେ ସବୁ ଉତ୍ତର ଦେବ।